ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ଆଜିର ଭିଡ଼ିଓ ମସ୍ତ ହେଇଛି। ଆକ୍ଚୁଆଲି ଏଇଟା ଇମାନି କୁଳ ବଂଶର, ମୋ ବଂଶ, ସବର ବଂଶର ଭିଡ଼ିଓଟା, ତ ଦେଖନ୍ତୁ, ମଜା କରନ୍ତୁ। କାହିଁକି ନା ଏଇଟା ପଟ୍ଟାଚାଞ୍ଚଡ଼ା ବୋଲି ଗାଁ ଅଛି, ଜାଣିଥିବେ କି ନାହିଁ, ବଡ଼ଗଡ଼ ଏରିଆ। ସବର ବଂଶର ଗୋଟେ କୁଳ ମିଟିଂ ଥିଲା, ତ ସେଥିରେ ଯାଇଥିଲୁ ସମସ୍ତେ ଆମ ଫ୍ୟାମିଲି ସହିତ, ତ ଡ୍ୟାନ୍ସ ବି କଲୁ। ଦେଖନ୍ତୁ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ମଜା ଲାଗିବ। ଗାଇସ୍ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇଦେବେ କମେଣ୍ଟ ବକ୍ସରେ। ଆଉ ଥରେ ଏଇଟା ପାର୍ଟ ୱାନ୍, ଆକ୍ଚୁଆଲି ମୁଁ ଭାବୁଛି ୟା ଉପରେ ମୁଁ 4ଟା ଭିଡ଼ିଓ ଆଣିବି, ମାନେ ପାର୍ଟ 1, 2, 3, 4। ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଓକେ, ଆଜି ପାଇଁ ଏତିକି ଥାଉ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।